କାଣା କାର୍ଯ୍ୟକ୍ରମ ରହିଥିଲା, କାଣା କାଣା ଆପଣ ଯେନ୍ ଆଜି କଲେ କାଣା କାର୍ଯ୍ୟକ୍ରମ କଲେ ସେ ବିଷୟରେ ଆପଣଙ୍କୁ ଟିକେ କହିଲେ। ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, କେନ୍ କାର୍ଯ୍ୟକ୍ରମ ହେଇଥିଲା ଆର୍ କାଣା କାଣା ହେଇଥିଲା ସେଥିର୍ ବିଷୟରେ କହୁ। ଆଜି ଭୁଲିଆ ସମାଜର ସମସ୍ତଙ୍କର ମନୋନୀତି ହିସାବରେ ଦରିଦ୍ରମାନଙ୍କୁ କମଲ ବଣ୍ଟନ କରାଯିବା ପାଇଁ ଆଜି ନିର୍ଣ୍ଣୟ କରାଯାଇ ସ୍ଥିର କରାଯାଇ କେନ୍ମାନଙ୍କୁ କମଲ ବଣ୍ଟନ କରାହେଇଥିଲା, ଯେନ୍ମାନେ କପଡ଼ାଲତାର ଅଭାବିଆ ଲୋକ ସେମାନଙ୍କୁ ଦରିଦ୍ରମାନଙ୍କୁ କମଲ ବଣ୍ଟନ କରାଯାଇ। ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ। ଆଜି ଢେର ଭୁଲିଆ ସମାଜ ତରଫରୁ ଭିଡ଼ିଓ ଯେନ୍ମାନେ କି ତାଙ୍କ ପାଖରେ ପଇସା ନେଇନ, ଯେଉଁମାନେ କମଲ କରିବାର ଲାଗି ସୁସ୍ଥ ଦାଉରୁ ରକ୍ଷା ପାଇବାର ଲାଗି ଅତି ଗରିବମାନଙ୍କୁ ବୁଢ଼ା ବୁଢ଼ୀମାନଙ୍କୁ କମଲ ବଣ୍ଟନ ପ୍ରୋଗ୍ରାମ ଥିଲା ଆର୍ ସେମାନଙ୍କୁ ଆଗରୁ ଫିଟ୍ କଣ୍ଟ୍ରୋଲ୍ରେ ଦିଆଯାଇଥିଲା। ଆମର ପାଞ୍ଚ ଜଣ କର୍ମକର୍ତ୍ତାଙ୍କୁ ନିଯୁକ୍ତି କରାଯାଇଥିଲା, ସେମାନଙ୍କୁ ଇନ୍ଭଟ୍ କରିକିରି ତାଙ୍କୁ ଗୋଟେ ଗୋଟେ କିଟ୍ ଦିଆହେଇଥିଲା। କିଟ୍ମାନେ ଯେଉଁମାନେ ଧରିକି ଆସିଥିଲେ ଆମେ 130 ଖଣ୍ଡ ଆମର ବୀର ଭୁଲିଆ ଶ୍ରମିକ ତାଙ୍କୁ ବଣ୍ଟନ କରିଥିଲେ। ତ ଏଇ କମଲ ବଣ୍ଟନରେ ଆପଣଙ୍କୁ ମାନେ କାଣା ମେସେଜ୍ ଲାଗୁଛି, କମଲ ବଣ୍ଟନ କରିକିରି ଆପଣଙ୍କୁ କେନ୍ ମାନେ କେନ୍ ଫିଲ୍ ଲାଗୁଛି, କାଣା ଲାଗୁଛି ସେ ବିଷୟରେ ଆପଣଙ୍କୁ ଆପଣ ଟିକେ କ'ଣ ସେ ବିଷୟରେ ଯାହା ବି ହେଉ ଆମର ବହିର ଭୁଲିଆ ସମସ୍ତମାନଙ୍କୁ ଆମକୁ ଗୋଟେ ଉତ୍ସାହ ଲାଗୁଛି ଆର୍ ସନ୍ତୋଷ ଲାଗୁଛି ଯେ ଆମେ ଗରିବମାନଙ୍କୁ କିଛି ସାହାଯ୍ୟ କରିପାରୁ ସମାଜ ତରଫରୁ, ଏତିକି ଆମେ ହୃଦବୋଧ କରୁଛୁ। କହିବାର ଚାହିଁଛନ୍ ଆପଣ ଆଗରୁ ବି ବହୁତ ସମାଜ ସେବା କାମରେ ଲାଗିଛନ୍, ଇ ସମାଜ ସେବା ଭଳିଆ ବରପାଲି ସମାଜ ସେବାକେ ନେଇକରି ଆପଣ କାଣା କହିବାର ଚାହୁଁଛନ୍? ଓଡ଼ିଆ ସମାଜର ଜନକଲ୍ୟାଣ ସମିତି ତରଫରୁ ଆଜି ପ୍ରଚେଷ୍ଟା କରାଗଲା ପ୍ରକୃତିରେ ଏଇଟା ଧନ୍ୟବାଦ ଦେବା କଥା। ଆଜି ବରପାଲି ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା, ଓଡ଼ିଆ ସମାଜ ତରଫରୁ ବିଭିନ୍ନ ଜନସେବାମୂଳକ କାମ ଆଗରୁ କରାହେଉଥିଲା, ଆଜି ବରପାଲିରେ ଯେଉଁ ପ୍ରକାରରେ ଆମ ପ୍ରାୟ ଆଗରେ 150 କମଲ ବଣ୍ଟାଯାଇଛି, ଯେଉଁମାନେ ଗରିବ ଦୁଃଖୀ ଅଛନ୍ ସେମାନଙ୍କୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକି ପହିଲା ଦିଆ ହୋଇଥିଲା, ଆଉ ସେମାନଙ୍କୁ ଡାକିକରି ବିଭିନ୍ନ ସମସ୍ତଙ୍କୁ କମଲ ବଣ୍ଟା ହୋଇଥିଲା, ତା ସାଙ୍ଗେ ତାଙ୍କୁ ଟିଫିନ୍ ଗୋଟେ ବି ଦିଆ ହୋଇଥିଲା। ଏହା ପ୍ରଥମ ପ୍ରୟାସ, ବିଭିନ୍ନ କାମ ଏଇ ମଝିରେ ଜନକଲ୍ୟାଣ ସମିତି ତରଫରୁ ବିଭିନ୍ନ ପଦକ୍ଷେପ ବି ନିଆଯିବା, ଆଉ ଯେଉଁମାନେ ସାମାଜିକ ମାନେ ଉନ୍ନତ ସ୍ତରରେ ଅଛନ୍ ସେମାନଙ୍କ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଲାଗି ବି ଏଇ କମିଟି ତରଫରୁ ପଦକ୍ଷେପ ନିଆଯିବା, ଆଉ ବହୁତ ପ୍ରକୃତିରେ ଏଇ ଜିନିଷଟା ମାନେ ଯେଉଁ କରାହେଇଛି ସମସ୍ତଙ୍କର ଲାଗି ଯେଉଁମାନେ ଲାଭି କରୁଛନ୍ ଯେଉଁମାନେ ଆପଣ ସେମାନଙ୍କ ପ୍ରତି ଧନ୍ୟବାଦ ଦେବା କଥା। ସମସ୍ତେ ଲାଗିକରି ଯେଉଁମାନେ ମୁକ୍ତ ହେଇକରି ଅଛନ୍ତି ସମସ୍ତେ ଲାଗିକରି ସମାଜର ଗୋଟେ ଗର୍ବ ଆଉ ଗୌରବ। ଆଜି ଭୁଲିଆ ସମାଜ ଜନକଲ୍ୟାଣ ସମିତି ତରଫରୁ ପ୍ରଥମ କରିକରି ଯେଉଁମାନେ ଗରିବ ଦୁଃଖୀ ଅଛନ୍ ସେମାନଙ୍କୁ ପ୍ରାୟ 150 କମଲ ବଣ୍ଟାଗଲା, ସେ ସାଙ୍ଗେ ତାଙ୍କୁ ଗୋଟେ ଗୋଟେ ଟିଫିନ୍ ବି ଦିଆଗଲା। ଏଇଟାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆମର ଭୁଲିଆ ସମାଜ ତରଫରୁ ଯେନ୍ ଆଜି କରାଗଲା, ଯେଉଁମାନେ ପ୍ରକୃତିରେ ଅଭାବନାଟନରେ ପଡ଼ିଛନ୍ ଗରିବ ଦୁଃଖୀ ଅଛନ୍ ଯେଉଁମାନେ କି ଶୀତରେ ସେମାନେ ନିଜ ଟଙ୍କା ଖଣ୍ଡି ସଂଗ୍ରହ କରିକି ବୁଲିନା ପାର୍ବା, ସେମାନଙ୍କୁ ମାନଙ୍କୁ ଆଜି କମଲ ବଣ୍ଟା ହେଇଛି, ବହୁତ ବଢ଼ିଆ ପଦକ୍ଷେପ କରାହେଇଛି। ଆଉ ବିଭିନ୍ନ କ୍ଷେତ୍ରରେ ବି ଜନକଲ୍ୟାଣ ସମିତିଟା ଅଛି, ବିଭିନ୍ନ କ୍ଷେତ୍ରରେ ବି ଜନସେବା କାମ କରିବାର ଲାଗି ଆଗଭର ହେଉଛି। ପ୍ରକୃତିରେ ଏଇଟା କଳା ପଦକ୍ଷେପ, ବିଭିନ୍ନ କାମ ସେମାନେ ବି ଗ୍ରହଣ କରିବେ, ଆମ ଗୌରବ ସମ୍ମାନ ବି ବଢ଼ୁଛି। ବର୍ତ୍ତମାନ ଜନକଲ୍ୟାଣ ସମିତି ତରଫରୁ ଆଜି କମଲ ବଣ୍ଟନ କାର୍ଯ୍ୟକ୍ରମଟା ସରିଯାଇଛେ, ଆଉ ପ୍ରାୟ 150 ଖଣ୍ଡେ କମଲ ଦିଆଯାଇଥିଲା। ଆଜି ତ ସମାଜ ଗଠନ କରବାର ନୂଆ ଅନୁଷ୍ଠାନଟେ ଏବେ ଗଠନ ହେଇଛି, ଆର୍ ତାର ପ୍ରଥମ ପ୍ରୟାସ ଆଜି ଜାରି ରଖିଥିଲା ଯେନ୍ତା କମଲ ବଣ୍ଟନ କାର୍ଯ୍ୟକ୍ରମ। ପରେ ଆମେ ଯେନ୍ତା କାର୍ଯ୍ୟକ୍ରମ ଗୁଡ଼ାକ କର୍ମୁ, ସବୁ ସାମାଜିକ ମୂଳକ କାମମାନେ କର୍ମୁ, ଯେନ୍ଟା ଯେନ୍ମାନେ ନିର୍ଦ୍ଧି ଲୋକ, ଯେନ୍ମାନେ ସମାଜର ଅବହେଳିତ, ଯେନ୍ମାନେ ନିଷ୍କ୍ରିଷିତ ଲୋକ, ସେମାନଙ୍କୁ ନେଇକରି ସେବାମୂଳକ କାମ ଗୁଡ଼ାକ କରାଗଲା। ଆମର ବୈଠକରେ ସବୁ କିଛି ପାସ୍ ହେଇସାରିଛେ, ସେ ଦୃଷ୍ଟିକୋଣରୁ ଆମର ବୟୋଜ୍ୟେଷ୍ଠ ଅଛନ୍ ଆମର ସମାଜର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେତେବେଳେ ବି ଆମେ ବୈଠକରେ ଡାକୁଛୁ, ସମସ୍ତେ ଆମ ବୈଠକରେ ଆସିକରି ନିଜର ମତାମତ ଦେଉଛନ୍ ଏବଂ ସବୁ ପ୍ରକାର ସେମାନେ ସହଯୋଗ ଦେଉଛନ୍, ଏଥିର୍ଲାଗି ଆମର ସମାଜ ସବୁବେଳେ ତାଙ୍କର ପାଖରେ ଚିର ଋଣୀ ହେ ଆର୍ ରହିବା।
ଏନ୍ତା ତାଙ୍କର ମାନଙ୍କର ଆଶୀର୍ବାଦ ଥାଉ। ଆଜି ଆରମ୍ଭରୁ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଠାରେ ଆମ ସମାଜର ବୟୋଜ୍ୟେଷ୍ଠ ଯିଏକି ଡମନ ମେହେର ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ କାଲି ପାଇଥିବା ଆମ ବରପାଲିର ଗର୍ବ ଓ ଗୌରବ ଯିଏକି ଆଗରୁ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ୟୁନେସ୍କୋ ଆୱାର୍ଡ଼ ପାଇଥିଲେ ସେ ହେଉଛନ୍ ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେରଙ୍କର ସୁପୁତ୍ର। କାଲି ସୁରେନ୍ଦ୍ର ମେହେରଙ୍କୁ ଡିଲିଟ୍ ଉପାଧି ଦିଆଗଲା। ଆଜି ସମାଜରୁ ବି ଆମେ ତାଙ୍କୁ ପୁଷ୍ପ ଦେଇକରି ପୁଷ୍ପଗୁଚ୍ଛ ଦେଇକରି ସମ୍ମାନିତ କଲୁ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେଲା ଯେ ଆମର କମଲ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଏଇ କମଲ ବଣ୍ଟନ କାର୍ଯ୍ୟକ୍ରମ ଏଇଟା ପ୍ରତ୍ୟେକ ବର୍ଷ ଆମର ରହିବା, ଯେହେତୁ ଅନୁଷ୍ଠାନ ଗଠନ କରବାର ଏ ବର୍ଷ ଡେରି ହେଇଯାଇଛେ, ଶୀତ ଯାଇ ବସୁଛେ ଆର ଆମେ ଦେଶୀୟ, କିନ୍ତୁ ପ୍ରତ୍ୟେକ ବର୍ଷ ଆମେ କାର୍ତ୍ତିକ ମାସରୁ ଆମର କମଲ ବଣ୍ଟନ କାର୍ଯ୍ୟକ୍ରମଟା ସମାଜରୁ ଆରମ୍ଭ ହେବା ଏବଂ ବିଭିନ୍ନ ସେମାମୂଳକ କାମ ମଧ୍ୟ ଆରମ୍ଭ ହେବା। ଆମର ବଡ଼ମାନଙ୍କର ଆଶୀର୍ବାଦ ଆମର ସାଙ୍ଗେ ଅଛେ, ଛୋଟ ଭାଇମାନେ ବି ତ ପ୍ରାଣପଣେ ସହଯୋଗ କରୁଛନ୍। ଆକୁ ଆମ ସମାଜ ଲୋକ କାମ ମାନେ ଧର୍ମ ଜନକଲ୍ୟାଣ ସମିତି କରନ୍ତି ଦୀପତ କହିବେ ଆଉ ଟିକେ କରି ଆଡ଼େ ବୋଲା। ଆଜି ବୁଲିଆ ସମାଜ ଜନକଲ୍ୟାଣ ସମିତି ତରଫରୁ ବରପାଲିର ଏବଂ ବରପାଲି ଅଞ୍ଚଳର ଯେଉଁ ଦୁଃଖୀ ଦରିଦ୍ର ଅଭାବୀ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମର ରହିଥିଲା। ବୁଲିଆ ସମାଜ ଜନକଲ୍ୟାଣ ସମିତି ଗଠନ ହୋଇଛି ଯେ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ। ତାର ପ୍ରଥମ ପ୍ରୟାସ ସ୍ୱରୂପ ଆମେ ଆଜି କମ୍ବଳ ବଣ୍ଟନ କରିଛୁ ଗରିବ ଲୋକମାନଙ୍କୁ, ଦୁଃଖୀ ଦରିଦ୍ର ଲୋକମାନଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଆମର ରକ୍ତ ଚିହ୍ନଟ ଶିବିର, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ରହିଛି। ଏବଂ ବୁଲିଆ ସମାଜ ଜନକଲ୍ୟାଣ ସମିତି ଏଇଥିପାଇଁ କରାହେଇଛି ଯେ ସୁହାଗ କବି ଗଙ୍ଗାଧର ମେହେରଙ୍କର ଗୋଟେ ପରିକଳ୍ପନା ଥିଲା ଯେ ଜାତି କେମିତି ଗୋଟେ ଉନ୍ନତ ଜାତିରେ ପରିଣତ ହେବ, ଏ ଜାତିର କେମିତି ଗୋଟେ ସ୍ୱତନ୍ତ୍ର ପରମ୍ପରା ଏବଂ ସମୃଦ୍ଧି ରହିବ, ସେଇଥିପାଇଁ ଏ ଜାତିର ଉତ୍ଥାନ ପାଇଁ ସେ ପ୍ରାୟ 100 ବର୍ଷ ତଳେ ଗୋଟେ ବୁଲିଆ ଜାତି ମହାସଭା କରିଥିଲେ। ତେଣୁ ଆଗାମୀ ଦିନରେ ବୁଲିଆ ଜାତି ମହାସଭା ହେବ 100 ବର୍ଷ ପୂର୍ତ୍ତି ଏଇ ବରପାଲିରେ। ତେଣୁ ସେ କାର୍ଯ୍ୟକ୍ରମ ବି ଏଇ ବୁଲିଆ ସମାଜ ଜନକଲ୍ୟାଣ ସମିତି ତା'ର ଗୋଟେ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିଛି। ତେଣୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆମ ସବୁ ରହିଛି ଏବଂ ଏଥିରେ ଆମର ବୁଲିଆ ସମାଜର ସମସ୍ତ ଭାଇମାନେ, ଆମର ଶୁଭେଚ୍ଛୁ, ଆମର ବୟସ୍ଠ ଯେଉଁମାନେ ଆମର ସମ୍ମାନୀୟ ବ୍ୟକ୍ତିମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏହିଭଳି କାର୍ଯ୍ୟକ୍ରମରେ, ସେମାନଙ୍କର ଆଶୀର୍ବାଦ ରହିଛି ଏବଂ ସର୍ବୋପରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଶୀର୍ବାଦ ରହିଛି।